ତ ଆଟ୍ରାକ୍ସନ୍, ଏଇଟା ବି ତ ଆଟ୍ରାକ୍ସନ୍, ସେଇଟା ବି ଆଟ୍ରାକ୍ସନ୍। ଆଟ୍ରାକ୍ସନ୍ ହେବାର ଭେରି ନେଚୁରାଲ, କିନ୍ତୁ ଯଦି ଆତ୍ମିକ ବିଷୟରେ ଆଟ୍ରାକ୍ସନ୍ ଆସୁଛି, ପ୍ରାର୍ଥନା ରଖିବ, ପ୍ରଭୁ ଏଇଟା କ'ଣ ତୁମ ଇଚ୍ଛା କି? ହାଲେଲୁୟା। ପ୍ରଭୁ କହିବେ, ଦିନାକରଣଙ୍କର ମ୍ୟାରେଜ ସେମିତି ହେଇଥିଲା। ପ୍ରଭୁ ଦିନାକରଣକୁ କହିଲେ ଅମୁକ ଝିଅ ଅମୁକ ମିଟିଂରେ ମିଶିବ, ସେ ଝିଅକୁ କହିଲେ ଅମୁକ ପୁଅ ମିଟିଂରେ ମିଶିବ। ପ୍ରଭୁ ସ୍ୱପ୍ନରେ ଦେଖେଇଛନ୍ତି ଦୁଇ ଜଣଙ୍କୁ, ଇଏ ତୋ ପାଇଁ, ଇଏ ତୋ ପାଇଁ। ଆଗରୁ ଦେଖିନାହାନ୍ତି। ଆମ ପିଲାମାନେ ହେଲେ ହ୍ୱାଟ୍ସଆପ୍ ଫେସବୁକରେ ଦେଖା ଦେଖି ସବୁ ସରିଯାଇଛି। ଗଛ ମୂଳରେ ବି ଦେଖା ଦେଖି ହେଇଥାନ୍ତି, ହୋଟେଲ ମାନଙ୍କ ବି ଦେଖା ଦେଖି ସରିଥାନ୍ତି। ଦିନାକରଣ ଗଲେ ମିଟିଂକୁ, ସେ ଝିଅ ବି ଆସିଛି ମିଟିଂକୁ। ଦିନାକରଣ ଗଲେ, ଆରେ ପ୍ରଭୁ ତ ମତେ ୟା ବିଷୟରେ ଦେଖେଇଛନ୍ତି ବାହା ହେବ ବୋଲି। ସେ ଝିଅ କହିଲା, ଏଇ ପୁଅକୁ ତ ମତେ ଦେଖେଇଛନ୍ତି ବାହା ହେବ ବୋଲି। କହିବାକୁ ଆଙ୍କୁ ବି ଡର, ତାଙ୍କୁ ବି ଡର। ତ ଦିନାକରଣ ପ୍ରଚାରରୁ ଓହ୍ଲେଇଲା ପରେ, sister I want to talk to you. Sister କହିଲେ, pastor I want to tell you something, please don't mind. Pastor ବଲୁଛି, please don't mind, ଖରାପ ବୁଝନ୍ତୁ ନାହିଁ। The night Lord spoke to me, this is the girl you are going to be married. ସେ କହିଲେ, ପାଷ୍ଟର ମତେ ବି ପ୍ରଭୁ ସେୟା କହିଲେ, this is the boy who is going to be your husband. Okay, okay, praise the Lord. Talk to your parents. I will talk to my parents, and let us have a pure, holy marriage. Hallelujah. Hallelujah. ବାହାଘର ପୂର୍ବରୁ ମିଟିଂ, ସେଟିଂ, ପ୍ରାକ୍ଟିକାଲ, ଥିଓରି ସବୁ ସରେଇ ଦେଇଥିବ, ଅଶୁଚି ହେଇଥିବ। ଶୁଣ ଶୁଣ ଝିଅ ପିଲାମାନେ, ଗୋଟେ କଥା ଶୁଣ, କିଏ କହିବେନି ଏଇ କଥା। ପୁଅର ଶରୀର ବେଶୀ ପବିତ୍ର ନା ଝିଅର ଶରୀର ବେଶୀ ପବିତ୍ର? ମଣିଷର ସୃଷ୍ଟି ମଧ୍ୟରେ ଆଜିର ସ୍ଥିତିରେ, ଆଦମଙ୍କ ସୃଷ୍ଟି କଥା ମୁଁ କହୁନି, ନାରୀର ଶରୀର ଅଧିକ ପବିତ୍ର ଅଟେ। କେମିତି ମନେ ରଖିବ? ନାରୀର ଶରୀର ମଧ୍ୟରେ ମଧ୍ୟ ତାର ଗର୍ଭାଶୟ ହଉଛି ଅତି ହୋଲି। କେଉଁଟା? ଗର୍ଭାଶୟ, ଯୋଉଠିକି ଛୁଆ ରହେ। କାହିଁକି ରାଜୀବ ଆଜ୍ଞା କହିଛନ୍ତି, ଆମେ କିଏ? ଆତ୍ମା। କେଉଁଠୁ ଆସିଛି? ତେବେ ଈଶ୍ୱରଙ୍କ ଠାରୁ ଆସିଛି ମାନେ ହୋଲି ନା ଅନହୋଲି? ତେବେ ଏଇ ଆତ୍ମା ଆସିକି କେଉଁଠି ରହେ? ମାର ଗର୍ଭରେ। ଏ ସୌଭାଗ୍ୟ ପୁରୁଷକୁ ନାହିଁ। ହୋଲି ଗୋଟିଏ ବିଙ୍ଗ, ପବିତ୍ର ଆତ୍ମା ନାହିଁ। ଆସିକି ପ୍ରଭୁ ଦେଖିଲେ ଏ ନାରୀର ଦେହର ଗର୍ଭାଶୟରେ ଏହାକୁ ରଖାଯାଉ। ଜଷ୍ଟ ଇମାଜିନ୍, ଏଇ ଗର୍ଭାଶୟକୁ ତେଣୁକରି ଶୟତାନ ଚାହିଁବ ଅଶୁଚି କରିବା ପାଇଁ, ବିବାହ ପୂର୍ବରୁ ଅଶୁଚି କରିବା ପାଇଁ, ବ୍ୟଭିଚାର କରିବା ପାଇଁ। କାହିଁକି? ସେଇ ଗର୍ଭାଶୟରେ ଅଶୁଚି ଯଦି ବ୍ୟଭିଚାର ହେଇଗଲା, ଅଶୁଚି ହେଇଗଲା, ସେଇ ଗର୍ଭର ଶିଶୁ ବି ଅଶୁଚି ହେଇଯିବ। ତେଣୁ keep your body, your virginity holy. ତାହା କେବେ ହେଲେ ଆଉ ରିପେୟାର କରାଯାଇ ପାରିବ ନାହିଁ। ତେଣୁ ଧନ୍ୟ ସେମାନେ ବିବାହ ପର୍ଯ୍ୟନ୍ତ ଆପଣାକୁ ଶୁଚି କରି ରଖିଛନ୍ତି। ମୁଁ ଆପଣଙ୍କୁ କହୁଛି, ଯଦି ସେପରି ଭୁଲ ହେଇଯାଇଛି ବିବାହ ପୂର୍ବରୁ, ଉପବାସ କରି, ଗୋଟେ 3 ଦିନ ଉପବାସ କରି କ୍ଷମା ମାଗ, ଆପଣାକୁ ଶୁଚି କର। କାହିଁକି? ଶୟତାନ ସେଇଆ ଚାହିଁବ, ବିବାହ ପୂର୍ବରୁ ତୁମର ଗର୍ଭ ଅଶୁଚି ହେଇଯାଅ। ଆଉ ବିବାହ ପୂର୍ବରୁ ତୁମେ ଯଦି ବ୍ୟଭିଚାର କରିଛ ଆଉ ତୁମେ ଅଶୁଚି ହେଇଯାଇଛ, ଯୋଉ ସନ୍ତାନ ଜନ୍ମ, କେମିତି ସନ୍ତାନ ଜନ୍ମ? ଶୁଚି ନା ଅଶୁଚି? ଯେଉଁମାନେ ବ୍ୟଭିଚାର କରିସାରିଛନ୍ତି, be careful, take 3 days fasting, କ୍ଷମା ମାଗ, ଆପଣାକୁ ଶୁଚି କର। ଯେମିତି ସିନୟ ପର୍ବତକୁ ସୀମା ନିରୂପଣ କରାଗଲା, ଆପଣାକୁ ସେମିତି ସୀମାରେ ରଖ। ଆଉ କୁହ, ପ୍ରଭୁ ଆଜିଠାରୁ ଏ ଶରୀର ତୁମ ପାଇଁ। Praise the Lord. ତୁମ ପାଇଁ, ତୁମ ପାଇଁ, ତୁମ ପାଇଁ। ଆପଣ ନିରାଶ ହୁଅନ୍ତୁ ନାହିଁ। ଏପରି 3ଟା ବେଶ୍ୟାକୁ ପ୍ରଭୁ ଆଶୀର୍ବାଦ କଲେ, ତାମର, ବତ୍ସେବା, ରାହାବ। ଦୁନିଆ ରିଜେକ୍ଟ କରିପାରେ, ଯଦି ଫେରିକି ଆସିବ, you too can be a blessed woman. ଏଇ ତିନି ବେଶ୍ୟାମାନଙ୍କର ବଂଶାବଳୀରେ ଶେଷ ହେଲେ ମରିୟମ ଆଉ ଯୀଶୁ ଆସିଲେ। ତାମାନେ ପ୍ରଭୁ ପାପୀମାନଙ୍କୁ ପ୍ରେମ କରନ୍ତି। You too have a opportunity. Never is too late. କିନ୍ତୁ ସତ୍ୟ ଜାଣିଲ ଏ ସଭାରେ, ଏହାପରେ ଆଉ ପାପ କରିବେ ନାହିଁ। ଗୋଟିଏ ଷ୍ଟ୍ରଙ୍ଗ ଡିଟରମିନେସନ ନେବେ। କ'ଣ? ବାଡ଼ ବାନ୍ଧି ଦେବେ। ପ୍ରଭୁ, ଏ ବାଡ଼ ମୁଁ ବାନ୍ଧୁଛି ତୁମ ପାଇଁ। କେମିତି କେମିତି ବାଡ଼ ବାନ୍ଧିବେ? ପ୍ରାର୍ଥନାର ଗୋଟେ ସମୟ ପ୍ରଭୁଙ୍କ ସହିତ ବାଡ଼ ବାନ୍ଧ। ପ୍ରଭୁ, ଏଇ ସମୟଟା, ଏଇ ସମୟଟା 2ଟାରୁ 3ଟା ବା 4ଟାରୁ 5ଟା ବା 6ଟାରୁ 7ଟା ବା 2 ଘଣ୍ଟା ବା ଘଣ୍ଟାଟି ପ୍ରଭୁଙ୍କ ପାଇଁ ଅଲଗା କରନ୍ତୁ। କରିବେ ନାହିଁ। ଯଦି କରିବେ ନାହିଁ, ଆପଣ କେବେ ପ୍ରେୟର କରିବେ ନାହିଁ। କାହିଁକି? ଆଜି ଦିନ ବେଳେ ବାହାରୁ ବାହାରୁ ଶୈତାନ ଦଳବଳ ଧରି ବସିଛି, ପୁରା ରେଡିରେ ଅଛି। 3 ଦିନ ମତେ ଛାଡ଼ିକି ଯାଇଛି, ଦେଖିବା ସେ ଆସୁ, କେତେ ଶିଖିକି ଆସିଛି। ଏବେ କିଛି ପରୀକ୍ଷା ଆସିବ ନାହିଁ। ତୁମେ ବାହାରୁ ବାହାରୁ ଯେତେ ଶିଖିଛ, ମତେ ମନେ ପକେଇବ। ସେତେବେଳେ ମନେ ପଡ଼ିବ ସେ କହିଥିଲେ ସତ। ତୁମେ ବାହାରୁ ବାହାରୁ ଶୟତାନ ତର୍ଜନ ଗର୍ଜନ କରି ଗୋଟିଏ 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 ଚାରିପଟରୁ ଘେରିବ। ତୁମର ଯେତେ ସ୍ପିରିଚୁଆଲିଟି ଆସିଛି, ସବୁକୁ ଗୋଟିଏ ବେଳାରେ ସ୍ପଏଲ କରିବା ପାଇଁ ଜାଗ୍ରତ ହବ। କେମିତି ରକ୍ଷା ପାଇବ? ଯାଉ ଯାଉ ହେଇପାରିବ ତ, ଯେଉଁମାନେ ବଡ଼ ପାପରେ ପଡ଼ିଛନ୍ତି, ଗୋଟେ 3 ଦିନ ଫାଷ୍ଟିଂ କରନ୍ତୁ, ରାତିରେ ଖାଆନ୍ତୁ, ଘରେ କୁଆଡ଼େ ଯିବେ ନାହିଁ। ଆଉ ଯେଉଁମାନଙ୍କର ସେମିତି ମେଜର ପ୍ରୋବ୍ଲେମ୍ ନାହିଁ, ଗୋଟେ ଷ୍ଟ୍ରଙ୍ଗ ଡେସିସନ୍ ନେବେ। ପ୍ରଭୁ, ଏ ଶରୀର ଆଜିଠାରୁ ତୁମ ପାଇଁ ମୁଁ ସୀମା ନିରୂପଣ କଲି। ଏକ, ଏ ସମୟ ମୁଁ ତୁମ ପାଇଁ ନିରୂପଣ କଲି। ଗୋଟିଏ ସମୟ, ଯୋଉ ସମୟ ଭେରି ଫ୍ଲେକ୍ସିବଲ ଟାଇମ୍, ଯୋଉ ସମୟକୁ ତୁମେ କରିପାରିବ। ଉଦ୍ଯୋଗରେ ରାତି 2ଟାରୁ 3ଟା କରିବନି, ପାରିବ ନାହିଁ। ହିସାବ କରିକି ଦେଖିବ କେଉଁ ସମୟ ତୁମେ ନିରୂପଣ କରିଲେ ମେଣ୍ଟେନ୍ କରିବ ଆଗମନ ଯାଏ। ହାଲେଲୁୟା। ଆଉ ସେପରି ସୀମା ଭିତରେ ଥିବା ଲୋକମାନଙ୍କୁ ପ୍ରଭୁ ମାଇଟିଲି ବ୍ୟବହାର କରନ୍ତି। ଉଦାହରଣ ସ୍ୱରୂପ ସାମସନ୍। ଯେ ଯାଏ ପ୍ରଭୁଙ୍କ ସହିତ ଚୁକ୍ତି ଅଛି, ପ୍ରଭୁ ତାକୁ ବ୍ୟବହାର କଲେ, କ୍ଷୁର କରି ନାହିଁ। ଏଗ୍ରିମେଣ୍ଟ। ପ୍ରେଜ ଲର୍ଡ। ସନ୍ଧ୍ୟା, ସକାଳ, ପ୍ରଭାତରେ ଦାନିଏଲ ତିନିଥର ପ୍ରଭୁଙ୍କ ସହିତ ସମୟ ବାନ୍ଧିଥିଲେ। ଆମ ଲୋକମାନେ ଯେତେ ଶିଖନ୍ତି, ଗଲା ପରେ ଭାଙ୍ଗି ପଡ଼ନ୍ତି। କାହିଁକି? ଗାଳି ମିଳେ, ପରୀକ୍ଷା ଆସେ, ପାପର ପରୀକ୍ଷା, ବ୍ୟଭିଚାର ପରୀକ୍ଷା, ମନ୍ଦ ଚିନ୍ତା, ଶତ୍ରୁ, ଶୟତାନ, ଘରେ ନିନ୍ଦା ତାଡ଼ନା, ପରିବେଶ। ବେଳେ ବେଳେ ଚର୍ଚ୍ଚରେ ମଧ୍ୟ ଏତେ ମଜା ଆସେ ନା। ଏମିତି ହେଇକି ଧୀରେ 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 ଥଣ୍ଡା ପଡ଼ିଯାଏ। ପଡ଼ିବ ନାହିଁ। କ'ଣ କଲେ? ତୁମେ କୃପା ସିଂହାସନ, ଅନୁଗ୍ରହ ସିଂହାସନ ସାମ୍ନାରେ ଆଣ୍ଠୁ ଭାଙ୍ଗିବ। ସେ କିପରି ମହାଯାଜକ ବସିଛନ୍ତି ସିଂହାସନରେ? ହଁ, କିପରି ମହାଯାଜକ? ଆରେ, କହୁନାହାନ୍ତି, କିଛି ବୁଝିଲେ ନା ସେଦିନ? ସହାନୁଭୂତି। ହଁ। ସହାନୁଭୂତି, ଅନୁଗ୍ରହ। ଆମର ଦୁର୍ବଳତାରେ ଆମକୁ ହେଲ୍ପ କରିବା ପାଇଁ। କୃପା। ସେ ଆମମାନଙ୍କ ପରୀକ୍ଷା ଦେଇ ଯାଇଛନ୍ତି। ସେ ତୁମକୁ ନିଶ୍ଚୟ ହେଲ୍ପ କରିବେ। ସେ ହେଲ୍ପ କରିବେ। କେମିତି ଅନୁଗ୍ରହ ଦେବେ? ଉପକାର ହେଲା ପରି। ହାଲେଲୁୟା। କେତେ ପରୀକ୍ଷା ଆସିଲେ ମଧ୍ୟ ଉପକାର ହେବ ନା ଅପକାର ହେବ? ଉପକାର। ତେଣୁ ମୁଁ ଭୟ କରେ ନାହିଁ। ଗୋଟେ ପ୍ରାର୍ଥନାର ସମୟ ଏଗ୍ରିମେଣ୍ଟ କରନ୍ତୁ, ସୀମା ନିରୂପଣ କରନ୍ତୁ, ବାଇବଲ ପଢିବାର ଗୋଟେ ଫିକ୍ସ କରନ୍ତୁ। ଆଜି କରନ୍ତୁ, କାଲିକି ନାହିଁ, ଆଜି। ପୃଥିବୀ ଟଳପଳ ହେଇଯାଉ, ପୃଥିବୀ ପ୍ରଳୟ ହେଇଯାଉ। ଜଣେ ଗ୍ରେଟ୍ ମ୍ୟାନ୍ ଅଫ୍ ଗଡ୍ ଥିଲେ, ନାଁ ମନେ ପଡୁନି, ବୋଧେ ଅଷ୍ଟିନ୍, ମନେ ପଡୁନି ନା। ସେ ପ୍ରଭୁଙ୍କ ସହିତ ଡେଇଲି ବାଇବଲ ରିଡିଂ, ଡେଇଲି ପ୍ରେୟର ଗୋଟେ ସମୟ ଫିକ୍ସ କରିଥିଲେ। ତାଙ୍କ ଗିର୍ଜାରେ ଦୂତମାନେ ରୋଗୀମାନଙ୍କୁ ନେଇକି ଆସନ୍ତି। ଦିନେ ଡିଜିଏସ୍ ଦିନାକରନ ସେ ଚର୍ଚ୍ଚରେ ଗେଷ୍ଟ ହେଇକି ଯାଇଛନ୍ତି। କେହି ଦେଖିପାରୁନାହାନ୍ତି। ଦିନାକରନଙ୍କର ଆଖି ଖୋଲା। ଦିନାକରନ ଦେଖୁଛନ୍ତି ଦୂତମାନେ ପେସେଣ୍ଟ ମାନଙ୍କୁ ଆଣୁଛନ୍ତି, ପବ୍ଲିକ ଦେଖିପାରୁନାହାନ୍ତି। ଦିନାକରନ କହିଲେ, "Lord, how it is happening?" ପ୍ରଭୁ କହିଲେ, ଏ ବ୍ୟକ୍ତି ମୋର ଏଗ୍ରିମେଣ୍ଟରେ କେବେ ହେଲେ ଫେଲ୍ ହେଇନି। Praise the Lord. Hallelujah. କେତେବେଳେ ସାମସନକୁ ପ୍ରଭୁ ଛାଡ଼ିଦେଲେ? ଏଗ୍ରିମେଣ୍ଟର ଚିହ୍ନ କ୍ଷୁର ହେଇଗଲା। ଏଗ୍ରିମେଣ୍ଟ କରନ୍ତୁ। ପ୍ରଭୁ, ଏଇ ସମୟ ତୁମର, ଏଇ ବାଇବଲ ରିଡିଂ ପ୍ରତିଦିନ ପକ୍କା ଏ ଶରୀର ତୁମର ଆଉ ପାପ କରିବେ ନାହିଁ। ଏଥିରୁ ଏନର୍ଜି ପାଇବା ପାଇଁ ପ୍ରଭୁଙ୍କ ସାନ୍ନିଧ୍ୟରେ ଯେଉଁ ସମୟ ରଖିବେ, ଅନୁଗ୍ରହ ସିଂହାସନରେ ଯାଇକରି ଉପକାରର ଅନୁଗ୍ରହ ମାଗନ୍ତୁ। ଗୋଟେ ଗୋଟେ ଅଙ୍ଗକୁ ସରେଣ୍ଡର କରିବେ। ଆଖି ତୁମକୁ ଦଉଛି ପ୍ରଭୁ, ଏ ହାତ ତୁମକୁ ଦଉଛି, ଏ ଗୋଡ଼ ତୁମକୁ ଦଉଛି, ଏ ସର୍ବାଙ୍ଗ ଅଙ୍ଗ ପ୍ରତ୍ୟଙ୍ଗ ଗୋଟିଏ ଗୋଟିଏ ଦେଇ ଚାଲନ୍ତୁ, ପ୍ରଭୁଙ୍କୁ ଦେଇ ଦିଅନ୍ତୁ। ଧାର୍ମିକତାର ଅସ୍ତ୍ର କରିଦେବେ, ସେ ପାପ ପଳାୟନ କରିବ, ଯୀଶୁଙ୍କ ରକ୍ତରେ ଧୋଇ ହେବେ। ବାକ୍ୟ ଦିନକୁ କମ୍ ସେ କମ୍ 6ରୁ 12 ଅଧ୍ୟାୟ ପଢ଼ିବେ, ଗୋଟିଏ ପଦ କମ୍ ସେ କମ୍ ମୁଖସ୍ଥ କରିବେ। ଆପଣ ଦେଖିବେ କୌଣସି ପାପ ଜୟ ପାଇବ ନାହିଁ। Praise the Lord. Hallelujah. Hallelujah. ତାହେଲେ ନିଶ୍ଚୟ ଆପଣ ମଧ୍ୟ ସବୁ ଜୁଆଳି ଉପରେ ଭାଙ୍ଗିକି ଜୟ ପାଇବେ। ଜୁଆଳି ଭାଙ୍ଗିବା ପାଇଁ ଗୋଟିଏ ପଦ ପଢ଼ନ୍ତୁ, ପ୍ରାର୍ଥନା କରିବା। ଯିଶାଇୟ 10ର 27। ପଢ଼। ପୁଣି ସେ ଦିନରେ ତାହାର ବୋଝ ତୁମ୍ଭ ସ୍କନ୍ଧରୁ ଓ ତାହାର ଜୁଆଳି ତୁମ୍ଭ ଗ୍ରୀବାରୁ ଦୂର କରାଯିବ। ପୁଣି ଅଭିଷେକ ସକାଶୁ ଜୁଆଳି ବିନଷ୍ଟ ହେବ। 10ର 27 ଯିଶାଇୟ। କାହା ସକାଶୁ ଜୁଆଳି ଭାଙ୍ଗିବ? ଅଭିଷେକ ସକାଶୁ। ଓ ୱଣ୍ଡରଫୁଲ। କିଏ ଭାଙ୍ଗିଦେବ ଜୁଆଳି? ମୋର ପର୍ସନାଲ ଏକ୍ସପିରିଏନ୍ସ, ମୋତେ ବହୁତ ମନ୍ଦ ଚିନ୍ତା ହେଉଥାଏ, କାମକତାର ଚିନ୍ତା ହେଉଥାଏ, ବହୁତ ଖରାପ ଦେଖିବାକୁ ଇଚ୍ଛା ହେଉଥାଏ। କେମିତି ଦୂର ହେବ? ମୋ ଗୁରୁ ମୋତେ କହିଲେ, ମୋ ପାଷ୍ଟର କହିଲେ, ଅଭିଷେକ ଦରକାର। ଅଭିଷେକ ବି ତ ମିଳୁନାହିଁ। କେମିତି ମିଳିବ ଅଭିଷେକ? ହୋଲି ହେଲେ ମିଳେ, ହୋଲି ହେଲେ ମିଳେ। ତୁମେ ପାପ ଛାଡ଼, ପ୍ରେୟର କର ତ ପ୍ରଭୁ ନିଶ୍ଚୟ ତୁମକୁ ଅଭିଷେକ କରିଦେବେ। ସେ କ'ଣ କରିଦେବ? ଜୁଆଳିକୁ ଭାଙ୍ଗିଦେବ। ଅଭିଷେକରେ କେବେ ତୁମେ ପ୍ରାର୍ଥନା କରିବ? ନିଜ ଘରେ, ନିଜ ଘରେ ହିଁ ପ୍ରାର୍ଥନା କରୁ କରୁ ସ୍ପିରିଟରେ ଫିଲ୍ ହେଇଯାଅ। ବି ଫିଲ୍ଡ। ଅଭିଷେକ କର କରେ ନିଆଁ ଲଗାଇ ଦିଏ, ପାପର ଜୁଆଳିକୁ ଭାଙ୍ଗି ଦିଏ, ଖଣ୍ଡନ କରିଦିଏ, ଜୟ ପ୍ରଦାନ କରେ। ଏହିପରି ପବିତ୍ର ଲୋକମାନଙ୍କୁ ନେବା ପାଇଁ ଯୀଶୁ ଆସିଛନ୍ତି। ଆଉ ସେ ପବିତ୍ର ପର୍ବତରେ ଓହ୍ଲାଇବେ, ଆଉ ସେ ପବିତ୍ର ପାତ୍ରକୁ ବ୍ୟବହାର କରିବେ। ଆତ୍ମିକ ଆଟ୍ରାକ୍ସନରୁ ବି ରକ୍ଷା ପାଅ, ସାଂସାରିକ ଆଟ୍ରାକ୍ସନରୁ ମଧ୍ୟ ରକ୍ଷା ପାଅ। ଆପଣାକୁ ଶୁଚି କରି ଧରି ରଖ। ସେ ତୁମର ପିତା ହେବେ, ତୁମେ ତାଙ୍କର ପୁତ୍ର କନ୍ୟା ହେବ। ତୁମକୁ ମାଗିବାକୁ ପଡ଼ିବ ନାହିଁ, ସେ ସବୁ ନିଜେ ନିଜେ କରିବେ। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କରନ୍ତୁ। ସ୍ୱର୍ଗୀୟ ପିତା, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛି ରାଜା। ହେ ପ୍ରଭୁ, ତୁମ ବାକ୍ୟ ପ୍ରତ୍ୟେକ ଜୀବନରେ କାର୍ଯ୍ୟ ସାଧନ କରୁ। ତୁମ ଲୋକମାନେ ସକଳ ଆଟ୍ରାକ୍ସନରୁ ରକ୍ଷା ପାଆନ୍ତୁ। ପ୍ରଭୁ, ତୁମେ କରୁଣା କର। ପ୍ରତ୍ୟେକ ଆଜି ସଂକଳ୍ପ ନିଅନ୍ତୁ, ଗୋଟିଏ ସମୟ ନିରୂପଣ କରନ୍ତୁ, ସଂକଳ୍ପରେ ସ୍ଥିର ହେଇକି ରୁହନ୍ତୁ। କୌଣସି ଶୟତାନର ଜାଲ ଫାନ୍ଦ ଏମାନଙ୍କୁ ପ୍ରବଞ୍ଚନା ନ କରୁ। ଅଭିଷେକ ଦିଅ ପ୍ରଭୁ, ଜୁଆଳି ଭାଙ୍ଗିବା ପାଇଁ ଅଭିଷେକ ଦିଅ। ଗୁରୁବାନା ସକାଡା ମାଖାନ୍ତୁଡ଼ା। ଭାଇ ଭଉଣୀମାନେ, ଗୋଟିଏ ସମୟ ନିରୂପଣ କରନ୍ତୁ, ପ୍ରଭୁଙ୍କ ସହିତ ପ୍ରତିଜ୍ଞା କରନ୍ତୁ। ଆଜି ସୀମା ନିରୂପଣ କରିକି ଯାଆନ୍ତୁ, କିଛି କିଛିକୁ ବାହାର କରିଦିଅନ୍ତୁ। ସୁରାମାଲା କାଥିଆଡାମାଲା କାଥିଆ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ। ମଙ୍ଗଳମୟ ଯୀଶୁ ରାଜା, ତୁମ ବାକ୍ୟ ପ୍ରତ୍ୟେକ ଜୀବନରେ 100 ଗୁଣ ଫଳ ଉତ୍ପନ୍ନ କରୁ। ଏହିପରି ତୁମେ ଆପଣା ଯୁବା ଯୁବତୀ ମାନଙ୍କୁ ପ୍ରଭୁ ବଳ ଦିଅ, ଶକ୍ତି ଦିଅ ଏବଂ ସାହାଯ୍ୟ କର। ତୁମରି ହାତରେ ସମସ୍ତ ବିଷୟକୁ ସମର୍ପଣ କରେ। ପ୍ରତ୍ୟେକ ଜୀବନରେ ଆଜି ଯାହା ସେମାନେ ସଂକଳ୍ପ ନେଉଛନ୍ତି ପ୍ରଭୁ, ଏହି ସଂକଳ୍ପରେ ସ୍ଥିର ହୋଇ ରହିବା ପାଇଁ ଏମାନଙ୍କୁ ଅନୁଗ୍ରହ ଦିଅ। କୌଣସି ପାପାତ୍ମାର ଚାତୁରୀରେ ଏମାନେ ପଡ଼ି ନଷ୍ଟ ନ ହେଉନ୍ତୁ। କରୁଣା କର। ତୁମରି ପବିତ୍ର ହାତରେ ପ୍ରତ୍ୟେକଙ୍କୁ ସମର୍ପଣ କଲି। ଧନ୍ୟବାଦର ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। Hallelujah, hallelujah. Praise the Lord. God bless you.